ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାହି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ରାମାୟଣର କିଛି ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହାକି ଲଙ୍କାପତି ରାବଣଙ୍କ ସୁନାର ଲଙ୍କାପୁର କାହିଁକି ପୋଡ଼ି ଚୁରମାର ହୋଇଯାଇଥିଲା, ସେ କେଉଁ ଭୁଲ କରିଥିବା ଯୋଗୁଁ ତାଙ୍କର ସୁନାର ଲଙ୍କା ପୋଡ଼ି ଛାରଖାର ହୋଇଗଲା। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ୍ରିପୁର ବିଜୟୀ ଲଙ୍କାପତି ରାବଣକୁ କିଏ ବା ନ ଜାଣେ? ସେ ହେଉଛନ୍ତି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନିପୁରର ଅଧିପତି ଏବଂ ସଂସାରର ସବୁଠାରୁ ମହାପଣ୍ଡିତ ଥିଲେ। ଲଙ୍କାପତି ରାବଣ ଦେବତାମାନଙ୍କୁ ପରାସ୍ତ କରି ମହାଶକ୍ତିଶାଳୀ ହୋଇଥିଲେ। କୈଳାସ ପର୍ବତକୁ ନିଜ ବାହୁରେ ଉଠାଇ ଟେକି ରଖିଥିବା ସେହି ଲଙ୍କାପତି ରାବଣ ଏତେ ବଡ଼ ଶକ୍ତିଶାଳୀ ହୋଇଥିଲେ ମଧ୍ୟ କେଉଁ କାରଣ ଯୋଗୁଁ ତାଙ୍କ ସୁନାର ଲଙ୍କାକୁ ସେ ରକ୍ଷା କରିପାରିନଥିଲେ ଏବଂ ସେ କେଉଁ ଭୁଲ କରିଥିଲେ, ଯାହାକି ନିଜର ସୁନାର ଲଙ୍କାକୁ ନିଜ ଆଖି ଆଗରେ ପୋଡ଼ି ଛାରଖାର ହେବାର ଦେଖିଥିଲେ, ଯାହାକୁ ଦେଖି ସ୍ୱର୍ଗର ଦେବତାମାନେ ମଧ୍ୟ ଭୟରେ ପ୍ରକମ୍ପିତ ହୋଇ ଉଠୁଥିଲେ, ଏବଂ ସେ ଏତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ନିଜର ସୁନାର ଲଙ୍କାକୁ କାହିଁକି ରକ୍ଷା କରିପାରିନଥିଲେ? କ'ଣ କରିଥିଲେ ଯେ ଏମିତି ଭୁଲ ଯେ ନିଜର ସୁନାର ଲଙ୍କାକୁ ହରାଇବାକୁ ପଡ଼ିଥିଲା? ଏହା ହେଉଛି ତ୍ରେତୟା ଯୁଗର କଥା। ଦେବଦେବ ମହାଦେବ ଓ ମାତା ପାର୍ବତୀ କୈଳାସ ଭୁବନରେ ବାସ କରି ରହିଥାନ୍ତି। ବହୁଦିନ କୈଳାସ ଭୁବନରେ ରହିବା ପରେ ମାତା ପାର୍ବତୀ ପ୍ରଭୁ ଶିବଶଙ୍କରଙ୍କୁ କହିଲେ, କୈଳାସ ଭୁବନରେ ବାସ କରିବାର ବହୁଦିନ ହୋଇଗଲାଣି। ମନେ ହେଉଛି ଏକ ସୁନ୍ଦର ନଅରରେ ରହିବା ପାଇଁ। ଯଦି କୃପା କରି ଆପଣ ଏକ ସୁନ୍ଦର ନଅରଟିଏ ଗଢ଼ି ଦିଅନ୍ତେ, କୈଳାସ ଛାଡ଼ି ଆମେ ଦୁହେଁ ସେଇ ନଅରରେ ରହିଥାନ୍ତେ। ମାତା ପାର୍ବତୀଙ୍କ କଥା ଶୁଣି ଭଗବାନ ଶିବଶଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ସଙ୍ଗେ ସଙ୍ଗେ ବିଶ୍ୱକର୍ମାକୁ ଡକାଇ ଏକ ସୁନ୍ଦର ସୁନାର ଲହରଟିଏ ତିଆରି କଲେ। ମହଲର ସବୁ କାର୍ଯ୍ୟ ସରିଲା ପରେ ସେ ଗୃହ ପ୍ରତିଷ୍ଠା ପାଇଁ ପଣ୍ଡିତକୁ ଡକାଇବାକୁ ସ୍ଥିର କଲେ। ସେତେବେଳେ ତିନିପୁରରେ ଲଙ୍କାପତି ରାବଣ ମହାପଣ୍ଡିତ ବୋଲାଉଥାନ୍ତି। ପ୍ରଭୁ ଶିବଶଙ୍କର ଲଙ୍କାପୁରକୁ ଯାଇ ନିଜର ଗୃହ ପ୍ରତିଷ୍ଠା ନିମନ୍ତେ ରାବଣକୁ ନିମନ୍ତ୍ରଣ ପତ୍ର ଜଣାଇ ଆସିଲେ। ରାବଣ ଆସି ସେହି ଗୃହକୁ ପୂଜାବିଧି କରି ପ୍ରତିଷ୍ଠା କଲେ ଓ ସେହି ସୁନାର ନଅରକୁ ଦେଖି ରାବଣଙ୍କର ଅତ୍ୟନ୍ତ ଲୋଭ ବଳିଗଲା। ସେ ସେଠି ବହୁଦିନ ପାଇଁ ରହିବା ପାଇଁ ମନସ୍ଥ କଲେ। ପୂଜା ସରିବା ପରେ ଭଗବାନ ଶଙ୍କର ଆସି ରାବଣଙ୍କୁ ପଚାରିଲେ, ପଣ୍ଡିତ ମହାରାଜ, କୁହନ୍ତୁ, ଦାନ ଦକ୍ଷିଣା ଭାବରେ ଆପଣ କ'ଣ ଚାହାନ୍ତି? ଲଙ୍କାପତି ରାବଣ କହିଲେ, ମୁଁ ଦକ୍ଷିଣା ଭାବରେ ଆପଣଙ୍କର ଏହି ସୁନାର ମହଲଟିକୁ ଚାହୁଁଛି। ଯଦି ଆପଣ ଦକ୍ଷିଣା ଭାବରେ ଏହି ମହଲଟିକୁ ଦେବେ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ଏବଂ ପ୍ରଭୁ ଶିବଶଙ୍କର ହସି ହସି ରାବଣକୁ ନିଜର ସୁନାର ମହଲଟିକୁ ଦକ୍ଷିଣା ଭାବରେ ଦାନ କରିଦେଲେ। କିନ୍ତୁ ମାତା ପାର୍ବତୀ ରାବଣଙ୍କ ଉପରେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ରାବଣକୁ କହିଲେ, ତୁମେ ହେଉଛ ପାପୀ। ଯେଉଁ ଗୃହରେ ଆମେ ରହିବା ପାଇଁ ଚାହୁଁଥିଲୁ, ସେହି ଗୃହକୁ ତୁମେ ଛଡ଼େଇ ନେଲ। ତୁମେ ହେଉଛ ଅତ୍ୟନ୍ତ ଲୋଭୀ ଓ ମହାପାପୀ। ଆଜି ଯେଉଁ ସୁନାର ମହଲ ଆମଠାରୁ ତୁମେ ଛଡ଼େଇ ନେଇଛ, ତୁମେ ସେଇ ଲଙ୍କାପୁରରେ କେବେ ମଧ୍ୟ ସୁଖରେ ରହିପାରିବ ନାହିଁ। ଦିନେ ସେଇ ସ୍ୱର୍ଣ୍ଣ ମହଲ ପୋଡ଼ି ଛାରଖାର ହୋଇଯିବ। କ୍ରୋଧିତ ହୋଇ ତାଙ୍କୁ ମାତା ପାର୍ବତୀ ଭୟଙ୍କର ଅଭିଶାପ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଯେଉଁଦିନ ରାବଣ ମାତା ସୀତାଙ୍କୁ ଚୋରାଇ ନେଇ ଲଙ୍କାପୁରରେ ରଖିଲେ, ସେହି ଦିନଠାରୁ ଲଙ୍କାପତି ରାବଣ ଦିନେ ମଧ୍ୟ ଖୁସିରେ ରହିନଥାନ୍ତି। ତ ସେହି ଲଙ୍କାପୁର ପୋଡ଼ି ଧ୍ୱଂସ ହୋଇଗଲା। ଯାହାକି ପବନପୁତ୍ର ହନୁମାନ ନିଜର ଲାଙ୍ଗଡ଼ରେ ନିଆଁ ଲଗାଇ ସେ ଲଙ୍କାପୁରକୁ ପୋଡ଼ି ଛାରଖାର କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ରାବଣଙ୍କର ସୁନାର ଲଙ୍କାପୁର ପୋଡ଼ି ଛାରଖାର ହୋଇଯାଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ ଦେଇ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।